आगको थिला होली। जंगलर सबु छोट बड़ पक्षी खूब खुशी थिले। दिने जंगलर सबु पक्षी होली केमिति पालिबे तार योजना बनेले। आरी जानिच पाख जंगलर पक्षी माने ना खूब धूमधाम रे होली खेलती। ए वर्ष आमे भी सेमिति होली खेलिबा। अच्छा तेबे ठीक अछि, केमिति से सब करिबा कुह। सेथिपाई दरकार अनेक सारा रंग, पिचकारी आउ मिठा। आउ हाँ, गीत नाच भी टिके हेबो, नहले होली खेलिबार मजा केमिति आसीबो। आरे बाह, बहुत भल योजना करिछ तमे माने। एथर होली रे बहुत मजा आसीबो। ताहले आउ डेरी काहेकि करिबा, चलो एबेरु ही होली रो सामग्री किनिबा। हाँ हाँ चलो समस्ते मिसी होली पई टंका जमा करिबा। तापरे सबु चढ़ई टंका जमा कले। हेले मीन चढ़ई पाखरे टंका नथिबारु से किछि भी देई पारिलानी। चढ़ई तू भी टंका दे, आमे समस्ते टंका देलु। मिट्टू तू तो जानिचु मो पाखरे टंकाटे भी नाही, तम मानकु मु कोन देबी। आमे जानु चढ़ई तू बहुत गरीब, आमे तते टंका मागिबुनी। ना ना सेमिति हेबनी, आमे समस्ते टंका देइचे, चढ़ई को भी टंका देबाकू पड़िबो, नहले आमे ताको आम सांगरे खेलिबुनी। ठीक अछि काऊ, ए वर्ष मु तम मानक सांगरे होली खेलिबिनी। एमिति कही चढ़ई निज घर को चली गला। अन्य माने बाजार को जाई होली रो सामग्री किनिले। से दिन राति रे मीनू चढ़ईर झियो ताको कहिला, माँ आम घर बाहर ना केते बड़ गोटे टेंट लगा जायछि, काली समस्ते सेठी होली खेलिबे। मु भी मो सांग मानक सह मिसी सेठी होली खेलिबी, आउ बहुत मजा करिबी। हाँ रे माँ, काली होली, मु काली सकाळे तो पई रंग पिचकारी आनी देबी, तू खेलिबू। ना ना माँ, मो पई चिंता करनी, टेंट रे अनेक सारा रंग पिचकारी अछि, मु सेथिरे खेली नेबी। एमिति कही चढ़ईर झियो सोई पड़िला। माँ चढ़ई भी सोई गला। परदिन सकाळे चढ़ईर झियो होली रखा जायतिबा टेंट को गला। आरे बा, एठी तो अनेक गुड़िए पिचकारी अछि, मु ए बड़ पिचकारी को निए, मो सांग माने आसिले तांक सह होली खेलिबी। एमिति से चढ़ईर झियो निज पसंद एक पिचकारी नेला। सेतेबेले काऊ सेठाକୁ आसी रागी जाई कहिला, गरीब चढ़ईर झियो तू कणे पिचकारी नेइचु, तू जानिचु ए पिचकारी दाम केते? दे दे हम पिचकारी। काऊ आंटी, ए सब तो छुआंक पाई ना, तुमे मते रागुच कोन पाई? मो कोन पाई तते रागुची? जा तो माँ को पचारिबू, ए जागा तम मानक परी गरीबंकर नुह, बाहर एठू। काऊ छोट चढ़ई छुआ को टेंट रु बाहर करिदेला। भितरे समस्ते होली खेलुथिले। बाहर छिड़ा हेई चढ़ईर झियो कांदुथिला। तार कांद शुणी ता माँ ता पाखक आसिला। कौन हैला रे माँ, तू कांदुचु कौन पाई? माँ देख ना, समस्ते भितरे केमिति होली खेलुचंती। काऊ आंटी मते टेंट रु बाहर करिदेले, से एमिति काहेकि गले माँ? तू मन दुख करनी, चल मु तो पे रंग पिचकारी किनि देबी, तू मो सह होली खेलिबू। नाई माँ, मु मो सांग मानक सांगरे होली खेलिबी, चलो ना माँ भीतर को जिबा। एमिति चढ़ईर झियो ता माँ को टाणी टाणी भीतर को नहीं गला। चढ़ई को देखी तो काऊर स्त्री आहुरी रागी गला। अरे अरे देख रे लोभी चढ़ई को, होली पई टंकाटे भी देलानी, आउ एबे फ्री रे मिठा खाइबा को चली आसिला। तू एमिति कथा काहेकि कहूचु काऊ? मु एठको होली खेलिबा को आसिनी, मु मो झियो को नेबा पई आसिथिली। आरे समस्ते कुआडे गल देखी बास, ए चढ़ई टंकाटे भी न देई एबे होली खेलिया बे एठको चली आसीची। काऊ दया करी तो पार्टी बंद कर, मु एबे मो झियो को नहीं एठारु चली जाउची। मु काई में पार्टी बंद करिबी? जोटा सत मु सेईटा कहिली, ऊपरे मना कली कोन हैला? तू तो भीतरे चाहथिबु ना, आमे तते मना करिबु एठु जिबा पई, आउ तू मागणार होली खेली पारिबु। एमिति काऊ चढ़ई को बहुत अपमान देला। चढ़ई आउ किछि न कही निज झियो को धरी सेठारु बाहरी आसिला। सेई जंगल बाहरी एक दुष्ट चिल रहुथिला। सबु चढ़ई को होली खेलुथिबार देखी से कहिला, आजी समस्ते होली खेलिबारे व्यस्त, मो शिकार धरिबा पई एईटा भल सुजोग। मु भी आज मो देहरे रंग लगई चढ़ई को पाखको जिबी, मते केही भी चिन्हि पारिबेनी, तापरे मु मो शिकार नहीं सेठो चली आसीबी। एमिति चिंता करी चिल निज देहरे रंग लगई
ଚଢ଼େଇଙ୍କ ଟେଣ୍ଟ ଭିତରକୁ ଗଲା। ସୁଯୋଗ ଦେଖି ସେ କାଉର ପୁଅକୁ ଧରି ସେଠୁ ଚାଲି ଆସିଲା। ସମସ୍ତେ ଖେଳିବାରେ ଏତେ ବ୍ୟସ୍ତ ଥିଲେ ଯେ କେହି ଏକଥା ଜାଣିପାରିଲେନି। କାଉର ପୁଅ ଜୋର ଜୋର ଚିତ୍କାର କରୁଥିଲା। ମିନୁ ଚଢ଼େଇ ତାର ଚିତ୍କାର ଶୁଣି ପାରିଲା। ସେ ଟେଣ୍ଟ ବାହାରେ ହିଁ ଛିଡ଼ା ହେଇଥିଲା। ଆରେ ଏ ଛୁଆ ତ କାଉର, ଦୁଷ୍ଟ ଚିଲ ତାକୁ କୋଉଠିକି ନେଉଛି? ମୁଁ ଶୀଘ୍ର ତା ପାଖକୁ ଯାଏ। ଆରେ ଚଢ଼େଇ, ଏଠାରୁ ଚାଲିଯା। ମତେ ଆରାମରେ ଛୁଆ ଖାଇବାକୁ ଦେ, ନହେଲେ ମୁଁ ତତେ ବି ଖାଇଦେବି। ଦୁଷ୍ଟ ଚିଲ, ମୁଁ ଥିବା ଯାଏ ତୁ ଏ ଛୁଆର କିଛି କ୍ଷତି କରିପାରିବୁନି। ଏମିତି ସେ ଚଢ଼େଇ ଦୁଷ୍ଟ ଚିଲ ସହ ଲଢ଼େଇ କଲା। ସେ ଆହତ ହେଇଗଲା। ତଥାପି ସେ କୌଣସି ମତେ କାଉର ପୁଅକୁ ଚିଲ ପାଖରୁ ରକ୍ଷା କରି ନେଇ ଆସିଲା। ଆରେ ପୁଅ, ତୁ କୁଆଡେ ଚାଲି ଯାଇଥିଲୁ? ଆମେ ସମସ୍ତେ ତତେ କେତେ ନ ଖୋଜିଛୁ। ମା, ମତେ ଦୁଷ୍ଟ ଚିଲ ନେଇ ଯାଉଥିଲା। ଚଢ଼େଇ ଆଣ୍ଟି ଚିଲ ସହ ଲଢ଼ି ମତେ ତା ପାଖରୁ ରକ୍ଷା କରି ଆଣିଲେ, ନହେଲେ ତ ସେ ଚିଲ ମତେ ଖାଇସାରନ୍ତାଣି। ପୁଅ ପାଖରୁ ଏମିତି ସବୁ ଶୁଣି କାଉ ନିଜ ଭୁଲ ପାଇଁ ଅନୁତାପ କଲା। ଚଢ଼େଇ, ମୁଁ ତତେ କେତେ ଅପମାନ ଦେଇଛି। ତୁ ସେସବୁ ଭୁଲି ମୋ ପୁଅର ଜୀବନ ରକ୍ଷା କଲୁ। ମୋ ବ୍ୟବହାର ପାଇଁ ମତେ କ୍ଷମା କରିଦେ। କାଉ, ମୋ ଟଙ୍କାରେ ଗରିବ ହେଇପାରେ, ହେଲେ ହୃଦୟରୁ ନୁହଁ। ମୁଁ ନିଜ ଆଖି ସାମ୍ନାରେ କେମିତି ଏ ଛୋଟ ପୁଅଟିର କ୍ଷତି ହେବାକୁ ଦେଇଥାନ୍ତି? ଚଢ଼େଇ, ତୁ ଆମ ସମସ୍ତଙ୍କୁ କ୍ଷମା କରିଦେ। ଆଜି ପରଠାରୁ ଆମେ ଆଉ କାହାକୁ ବି ଅଲଗା କରିବୁନି। ଆଉ ମନ ଦୁଃଖ କରନି, ଭଗବାନଙ୍କ କୃପାରୁ ସମସ୍ତେ ଠିକ ଅଛନ୍ତି। ଚାଲ ଏବେ ସମସ୍ତେ ମିଶି ଖୁସିରେ ହୋଲି ପାଳିବା। ଚଢ଼େଇ ସମସ୍ତଙ୍କୁ କ୍ଷମା କରିଦେଲା। କାଉ ଚଢ଼େଇକୁ ରଙ୍ଗ ଲଗେଇଲା। ଚଢ଼େଇ ବି ତାକୁ ରଙ୍ଗ ଲଗେଇଲା। ତା ଝିଅ ତା ସାଙ୍ଗମାନଙ୍କ ସହ ମିଶି ହୋଲି ଖେଳିଲା। ଏମିତି ଜଙ୍ଗଲର ସବୁ ଚଢ଼େଇ ମିଳିମିଶି ହୋଲି ଖେଳିଲେ। ଆପଣ ସମସ୍ତଙ୍କୁ ବି ହାପି ହୋଲି। ଗୋଟିଏ ଜଙ୍ଗଲରେ ରାଜୁ ନାମକ ଏକ ଚଢ଼େଇ ତା ସ୍ତ୍ରୀ ରିନୁ ସାଙ୍ଗରେ ରହୁଥିଲା। ରିନୁ 2ଟି ଅଣ୍ଡା ଦେଇଥିଲା। ଏମିତି ଦିନେ, ରାଜୁ, ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଆଣିଦିଅ ନା। ଖାଇବା ନ ଖାଇଲେ ମୁଁ ଦୁର୍ବଳ ହେଇଯିବି, ଆଉ ଆମ ଅଣ୍ଡାର ଯତ୍ନ ନେଇ ପାରିବିନି। ରିନୁର ଏପରି କଥା ଶୁଣି ଅଳସୁଆ ରାଜୁ କହିଲା, ତୋର ଖାଲି ବସି ବସି ଖାଇବା ଚିନ୍ତା। ତୋ ପାଇଁ ଖାଇବା ଆଣି ଆଣି ମୁଁ ଥକି ଗଲିଣି। ଓହୋ, ଏତେ ରାଗୁଛୁ କଣ ପାଇଁ? ଆମ ଅଣ୍ଡାରେ ଛୁଆ ବାହାରି ସାରିଲା ପରେ ଆମେ 2 ଜଣ ମିଶି ଖାଇବା ଖୋଜିବାକୁ ଯିବା। ମୁଁ ଅଣ୍ଡା ଦେବା ପୂର୍ବରୁ ତୁମ ପାଇଁ କେତେ ଖାଇବା ଆଣିଦେଇଛି। ତୁମେ କଣ ସେ କଥା ଭୁଲିଗଲ? ଏଇ ସମୟରେ ମୋର ଧ୍ୟାନ ନ ରଖି ଓଲଟା ମତେ ଗାଳି କରୁଛ। ଥାଉ ଥାଉ, ଆଗ ତୋର କାନ୍ଦ ବନ୍ଦ କର। ମୁଁ ଯାଉଛି, ତୋ ପାଇଁ ଖାଇବା ଆଣିଦେବି। ଯେବେଠୁ ମୁଁ ଅଣ୍ଡା ଦେଲିଣି ସେବେଠୁ ମୋ ସ୍ୱାମୀ ମୋ ସହ ଏମିତି ବ୍ୟବହାର କରୁଛନ୍ତି। ଜାଣିପାରୁନି ଏ ରାଜୁର କଣ ହେଇଛି। ଆଜି ଆସିଲେ ମୁଁ ପଚାରିବି, ସେ କୌଣସି କାରଣ ପାଇଁ ଚିନ୍ତାରେ ନାହିଁ ତ। ସନ୍ଧ୍ୟାରେ ରାଜୁ ଚଢ଼େଇ କିଛି ଶୁଖିଲା ଦାନା ଧରି ଘରକୁ ଫେରିଲା। ରାଜୁ, ଆଜି ବି ତୁମେ ଶୁଖିଲା ଦାନା ଧରି ଆସିଛ? ମତେ ନା ମିଠା ଫଳ ଖାଇବାକୁ ଭାରି ଇଚ୍ଛା ହେଉଛି। ତୁମେ ଆଜି ଦିନଟା ଆମ ଅଣ୍ଡା 2ଟିକୁ ଜଗିଥାଅ। ମୁଁ ଯାଉଛି କିଛି ମିଠା ଫଳ ଖାଇ ଆସିବି। ତୁ କଣ ଭାବିଛୁ ମତେ? ଏତେ କଷ୍ଟ କରି ମୁଁ ତୋ ପାଇଁ ଖାଇବା ଆଣୁଛି, ଆଉ ତୁ ପୁଣି ମତେ କହୁଛୁ ଏ ଅଣ୍ଡା ଜଗିବା ପାଇଁ? ମୁଁ ତୋର ଆଉ କିଛି କାମ କରିପାରିବିନି। ରାଜୁର ଏମିତି କଥା ଶୁଣି ରିନୁ କାନ୍ଦିଲା। ତା ଦେଖି ରାଜୁ କହିଲା, ତୁ ଏବେ କାନ୍ଦି କାନ୍ଦି ମୋ କାନ ଖରାପ କରିନି, ମତେ ଶୋଇବାକୁ ଦେ। ଏମିତି କହି ରାଜୁ ଶୋଇ ପଡ଼ିଲା। ରିନୁ ବି କାନ୍ଦି କାନ୍ଦି ଶୋଇ ପଡ଼ିଲା। ପରଦିନ ସକାଳେ, ରାଜୁ, ବାହାରେ ଅନେକ ଗରମ ପଡ଼ିଛି। ମୁଁ ଅଣ୍ଡା ଦେବା ଦିନରୁ ଗାଧେଇନି। ତୁମେ ଟିକେ ଆଜି ଖାଇବା ଧରି ଘରକୁ ଶୀଘ୍ର ଫେରି ଆସିବ। ମୁଁ ନଦୀକୁ ଗାଧେଇବା ପାଇଁ ଯିବି। ଖାଇବା ଖୋଜିବା କେତେ କଷ୍ଟ ତୁ କେମିତି ଜାଣିବୁ? ଯେତେବେଳେ ଖାଇବା ପାଇବି ସେତେବେଳେ ଘରକୁ ଫେରିବି। ଏ ରିନୁକୁ ନେଇ ମୁଁ ଆଉ ପାରିବିନି। 2ଟି ଅଣ୍ଡା ଦେଇ ମତେ ତାର ଚାକର ବନେଇ ସାରିଲାଣି। ବହୁତ ଦିନରୁ ମୁଁ କିଛି ଭଲ ଖାଇବା ଖାଇନି। ଯାଏ ପାଖ ଜଙ୍ଗଲରୁ କିଛି ଫଳ ଖାଇ ଆସେ। ଏମିତି ଚିନ୍ତା କରି ରାଜୁ ପାଖ ଜଙ୍ଗଲକୁ ଗଲା। ଆଉ ଏକ ଆମ୍ବ ଗଛରେ ବସି କିଛି ଆମ୍ବ ଖାଇଲା। ଫଳ ଖାଉ ଖାଉ ହଠାତ୍ ତାର ନଜର ଆମ୍ବ ଗଛ ତଳେ ଥିବା ଏକ ବ୍ୟାଗ୍ ଉପରେ ପଡ଼ିଲା। ସେ ତଳକୁ ଆସି ବ୍ୟାଗ୍କୁ ଖୋଲିଲା। ସେ ବ୍ୟାଗ୍ ଭିତରେ ଅନେକ ଟଙ୍କା ଥିଲା। ବାପରେ, ଏ ବ୍ୟାଗରେ ଏତେ ଟଙ୍କା ଅଛି? କିଏ ବୋଧେ ଟଙ୍କା ବ୍ୟାଗକୁ ଭୁଲରେ ଏଠି ଛାଡ଼ି ଚାଲି ଯାଇଛି। ଏବେ ଏ ବ୍ୟାଗକୁ ମୁଁ ନେଇଯିବି।
ଏ ବ୍ୟାଗ୍ରେ ଏତେ ଟଙ୍କା ଅଛି ଯେ ମୁଁ ବସି ବସି ଖାଇଲେ ବି ସରିବନି। ରାଜୁ ସେ ବ୍ୟାଗ୍ରୁ ଟଙ୍କା ବାହାର କରି ଗଣିଲା। ଦୂରରୁ ମୁନି ନାମକ ଏକ ଚଢ଼େଇ ରାଜୁକୁ ଦେଖୁଥିଲା। ଲାଗୁଛି ଏ ଚଢ଼େଇଟା ଅନେକ ଧନୀ, ୟା ପାଖରେ ତ ଅନେକ ଟଙ୍କା ଅଛି। କୌଣସି ମତେ ମୁଁ ଯଦି ୟାକୁ ମୋ ଘରକୁ ନେଇପାରନ୍ତି ତାର ସବୁ ଟଙ୍କା ପାଇଯାଆନ୍ତି। ଏମିତି ଚିନ୍ତା କରି ମୁନି ରାଜୁ ପାଖକୁ ଗଲା। ରାଜୁ ସେତେବେଳେ ଟଙ୍କା ବ୍ୟାଗ୍ ନେଇ ଚାଲି ଯାଉଥିଲା। ମୁନି ତାକୁ କହିଲା, ତୁମେ କିଏ ସୁନ୍ଦର ଚଢ଼େଇ? ମତେ ତୁମ ପ୍ରେମରେ ପାଗଳି କରିଦେଇ କୁଆଡ଼େ ଚାଲି ଯାଉଛ? ମୁଁ ଆଜି ଯାଇ ତୁମ ଭଳି ସୁନ୍ଦର ଚଢ଼େଇକୁ ଦେଖିନଥିଲି। ଆଚ୍ଛା କହିଲ, ତୁମେ କ'ଣ ବାହା ହେଇଛ? ରାଜୁକୁ ମୁନି ଭାରି ଭଲ ଲାଗିଲା। ସେ ବି ମିଛ କହିଲା, ନା, ମୋର ଏ ଯାଏଁ ବାହାଘର ହେଇନି। ମୁଁ ଜଙ୍ଗଲରୁ ଜଙ୍ଗଲ ବୁଲି ବୁଲି ସୁନ୍ଦରୀ ଝିଅ ଖୋଜୁଛି। ସତରେ ନା କ'ଣ? ତେବେ ତୁମେ ମତେ ବାହା ହେବ? ମୁଁ ଏ ଜଙ୍ଗଲର ସବୁଠାରୁ ସୁନ୍ଦରୀ ପକ୍ଷୀ। ମୋ ପାଖରେ ନିଜର ଏକ ଘର ବି ଅଛି। ତୁମେ କେତେ ସୁନ୍ଦରୀ ତୁମକୁ ଦେଖିଲେ ହିଁ ଜଣାପଡ଼ୁଛି। ମୁଁ ତୁମ ପ୍ରସ୍ତାବରେ ରାଜି। ମୁଁ ତୁମକୁ ବାହା ହେବି। ତାହେଲେ ଠିକ୍ ଅଛି, ଏବେ ମୋ ସାଙ୍ଗରେ ମୋ ଘରକୁ ଚାଲ। ତାପରେ ମୁନି ସାଙ୍ଗରେ ରାଜୁ ତା ଘରକୁ ଗଲା। ରାସ୍ତାରେ ସେ ଚିନ୍ତା କଲା, ଏ ଜଙ୍ଗଲକୁ ଆସି ମୋର ବଡ଼ ଉପକାର ହେଲା। ଟଙ୍କା ସହ ଏକ ସୁନ୍ଦରୀ ଝିଅ ବି ପାଇଗଲି। ସେ ରିନୁ ପାଇଁ ଖାଇବା ଖୋଜି ଖୋଜି ମୁଁ ଥକି ଯାଇଥିଲି। ଏବେ ଆଉ ତା ପାଖକୁ ଫେରିବିନି। ମୁନି ରାଜୁକୁ ତା ଘର ଭିତରକୁ ନେଇ ଭଲ ଭଲ ଖାଇବା ଖୁଆଇଲା। ସେପଟେ ରିନୁ ରାଜୁକୁ ଅପେକ୍ଷା କରି ବସିଥିଲା। ରାଜୁ କ'ଣ ପାଇଁ ଏଯାଏଁ ଫେରିଲେନି? ମତେ ଭାରି ଶୋଷ ଲାଗିଲାଣି। ଘରେ ଏକୁଟିଆ ମୁଁ ଅଣ୍ଡା ଛାଡ଼ି ମୁଁ ବାହାରକୁ କେମିତି ଯିବି? ହଠାତ୍ ରିନୁ ଏକ ଉପାୟ ଚିନ୍ତା କଲା। ତାପରେ ସେ ଗଛରୁ କିଛି ପତ୍ର ତୋଳି ଆଣି ତା ଅଣ୍ଡାକୁ ଭଲ ଭାବରେ ଘୋଡ଼େଇ ଦେଲା। ତାପରେ ସେ ନଦୀକୁ ଯାଇ କିଛି ପାଣି ପିଇଲା। ନଦୀ ପାଖ ଏକ ଗଛରୁ କିଛି ଖାଇବା ବି ଖାଇନେଲା। ତାପରେ ସେ ଘରକୁ ଫେରି ଆସିଲା। ଏହିପରି ଅନେକ ଦିନ ବିତିଗଲା। ରାଜୁ ଆଉ ରିନୁ ପାଖକୁ ଫେରିଲାନି। ସେପଟେ ଦିନେ ମୁନି ମନରେ ଚିନ୍ତା କଲା, ଆଜି ଯାଇ ରାଜୁ ମତେ ଟଙ୍କାଟେ ବି ଦେଲାନି। ମୁଁ ତାକୁ ଆଉ ଘରେ ବସି ଖୁଆଇ ପାରିବିନି। ଆଜି ରାତିରେ ହିଁ ମୁଁ ତାର ସବୁ ଟଙ୍କା ଚୋରି କରି ନେଇ ଆସିବି। ତାପରେ ମୁଁ ତାକୁ ଏ ଘରୁ ଧକ୍କା ଦେଇ ବାହାର କରିଦେବି। ମୁନି ରାତି ହେବା ଯାଏଁ ଅପେକ୍ଷା କଲା। ସେପଟେ ରିନୁର ଅଣ୍ଡାରୁ ଛୁଆ ବାହାରିଲେ। ରିନୁ ତାର 2 ଛୁଆଙ୍କୁ ଦେଖି ଖୁବ୍ ଖୁସି ହେଇଗଲା। ରାଜୁ, ତୁମେ ସିନା ଘରକୁ ଆଉ ଫେରିଲନି। ଆଜି ଦେଖିଥାନ୍ତ ଆମ ଛୁଆ 2ଟି କେତେ ସୁନ୍ଦର ହେଇଛନ୍ତି। ମୁଁ ଆଉ ଏ ପୁରୁଣା ଘରେ ରହିବିନି। ନଦୀ ପାଖରେ ଏକ ନୂଆ ଘର ତିଆରି କରିବି। ଆଉ ମୋ ଛୁଆଙ୍କ ସହ ସେଇଠି ରହିବି। ନଦୀ ପାଖରେ ଖାଇବା ଖୁବ୍ ସହଜରେ ମିଳିଯାଏ। ଯାଏ ମୋ ସାଙ୍ଗ ପାରା ସହ ମିଶି ଆଗ ଘର ତିଆରି କାମ ସାରିଦିଏ। ଏମିତି ଚିନ୍ତା କରି ରିନୁ ତା ସାଙ୍ଗ ପାରା ସହ ମିଶି ନଦୀ ପାଖ ଗଛରେ ଏକ ସୁନ୍ଦର ଘର ତିଆରି କଲା। ଆଉ ତାର 2 ଛୁଆଙ୍କ ସହ ସେ ଘରେ ରହିଲା। ସେପଟେ ରାତି ସମୟରେ ମୁନି ରାଜୁର ସବୁ ଟଙ୍କା ଚୋରି କରି ନେଇଗଲା। ପରଦିନ ସକାଳେ ରାଜୁ ମୁନିକୁ କହିଲା, ମୁନି, ମୋ ବ୍ୟାଗ୍ଟା ଦେଖୁନି ଯେ ତୁମେ କ'ଣ ମୋ ବ୍ୟାଗ୍ ନେଇଛ? ଯଦି ନେଇଥାଅ ମତେ ମୋ ବ୍ୟାଗ୍ ଫେରେଇ ଦିଅ। ନା, ମୁଁ ତୁମର କୌଣସି ବ୍ୟାଗ୍ ଦେଖିନି। ମୁଁ ଜାଣେ ମୁନି, ମୋ ବ୍ୟାଗ୍କୁ ତୁ ନେଇଛୁ। ଆମର ଏଯାଏଁ ବାହାଘର ହେଇନି। ମୋ ବ୍ୟାଗ୍ ମତେ ଦେ, ନହେଲେ ମୁଁ ତତେ ବାହା ହେବିନି। ମୁଁ ବି ତତେ ବାହା ହେବିନି। ବାହାରି ଯା ମୋ ଘରୁ, ନହେଲେ ମୁଁ ଏବେ ପୋଲିସ ଡାକି କହିବି ତୁ ମୋ ଘରୁ ଚୋରି କରୁଥିଲୁ। ତାପରେ ଦେଖିବୁ ପୋଲିସ ମାନେ ତାର କ'ଣ ଅବସ୍ଥା କରିବେ। ମନ ଦୁଃଖରେ ରାଜୁ ମୁନି ଘରୁ ବାହାରି ଆସିଲା। ମୁଁ ଜାଣେ ମୁନି, ତୁ ହିଁ ମୋ ଟଙ୍କା ବ୍ୟାଗ୍ ଚୋରି କରିଛୁ। ମୁଁ ତ ମନର କଥା ନ ଜାଣି ତୋ ଘରକୁ ଯାଇ ଭୁଲ କରିଦେଲି। ଏବେ ମୁଁ କୁଆଡ଼େ ଯିବି? ଆରେ ହଁ, ମୁଁ ଏବେ ରିନୁ ପାଖକୁ ଯିବି। ସେ ମୋ ସ୍ତ୍ରୀ, ସେ ନିଶ୍ଚୟ ମୋତେ କ୍ଷମା କରିଦେବ। ଏମିତି ଚିନ୍ତା କରି ରାଜୁ ତା ପୁରୁଣା ଘରକୁ ଗଲା। ହେଲେ ସେଠି ରିନୁ ନଥିଲା। ତାପରେ ସେ ବହୁତ ଖୋଜି ଖୋଜି ରିନୁର ନୂଆ ଘରକୁ ଗଲା। ଏତେ ଦିନ ପରେ ରାଜୁକୁ ଦେଖି ରିନୁ କହିଲା, କଥା କ'ଣ ରାଜୁ? ଏତେ ଦିନ ତୁମେ କୋଉଠି ଥିଲ? ନିଶ୍ଚୟ ଆଉ କାହାକୁ ବାହା ହେଇ ସାରିଥିବ। ତେବେ ତୁମର ସେ ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ଆଜି ମୋ ପାଖକୁ କ'ଣ ପାଇଁ ଆସିଲ? କ'ଣ ଦରକାର ତମର? ନା ନା ରିନୁ, ମୁଁ କାହାକୁ ବି ବାହା ହେଇନି। ମୁନି ମୋତେ ଧୋକା ଦେଇଦେଲା। ଶୁଣିବୁ ମୋ କାହାଣୀ? ଶୁଣିଲୁ ତ ମୋ କାହାଣୀ? ମୋତେ କ୍ଷମା କରିଦେ ରିନୁ। ମୁଁ ତତେ ଛାଡ଼ି ଆଉ କୁଆଡ଼େ ବି ଯିବିନି।
ମୋ ବିପଦ ସମୟରେ ତୁମେ ମତେ ଛାଡି ଚାଲି ଯାଇଥିଲ, ଆଉ ଆଜି ଅନ୍ୟ ଜଣଙ୍କ ପାଖରୁ ଧୋକା ଖାଇଲା ପରି ମୋ ପାଖକୁ ଫେରି ଆସିଛ। ତୁମର କୌଣସି କ୍ଷମା ନାହିଁ। ଏ ଘର ତୁମର ନୁହଁ, ଏ ଘର ମୁଁ ବନେଇଛି। ଚାଲିଯାଅ ମୋ ଘରୁ। ରିନୁ ରାଜୁକୁ ତା ଘରୁ ବାହାର କରିଦେଲା। ରାଜୁ ଏକ ଗଛରେ ବସି ନିଜ ମୁଣ୍ଡ ପିଟିଲା। ସେପଟେ ରିନୁ ତାର 2 ଛୁଆଙ୍କ ସହ ଖୁବ୍ ଖୁସିରେ ରହିଲା।